ଇଣ୍ଟରନେଟ୍ ସେନ୍ସେସନ୍ ହେବ କହିବା କାଠିକର। ସେ କୌଣସି ଫିଲ୍ମର ହିରୋ ହୋଇପାରନ୍ତି ବା କୌଣସି ପର୍ବତାଞ୍ଚଳ ସୁନ୍ଦରୀ। 2019ରେ ସେହିଭଳି ଏକ ଇଣ୍ଟରନେଟ୍ ସେନ୍ସେସନ୍ ସାମ୍ନାକୁ ଆସିଥିଲା, କିନ୍ତୁ କୌଣସି ହିରୋ ବା ହିରୋଇନ୍ ନୁହନ୍ତି, ବରଂ ଏକ ଗରିଲା। ବିଗତ 2019ରେ ଜଣେ ପାର୍କ ରେଞ୍ଜରଙ୍କ ସହ ସେଲ୍ଫି ଦେଇ ବିଶ୍ୱବ୍ୟାପୀ ଚର୍ଚ୍ଚାର କାରଣ ସାଜିଥିଲା ନାଦାକସି ନାମକ 12 ବର୍ଷୀୟ ଏକ ଗରିଲା। ଗରିଲାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେହି ଗରିଲା ସହିତ ସେଲ୍ଫି ନେବା ପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାରର କ୍ରେଜ୍ ଦେଖିବାକୁ ମିଳିଥିଲା। ଏହି ଇଣ୍ଟରନେଟ୍ ସେନ୍ସେସନ୍ ବା ନାଦାକସିକୁ ନେଇ ଆସିଛି ଏକ ଦୁଃଖଦ ଖବର। ନାଦାକସି କଙ୍ଗାରୁ ଭିରୁଙ୍ଗା ନ୍ୟାସନାଲ୍ ପାର୍କରେ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ସବୁଦିନ ପାଇଁ ଆଖି ବୁଜିଛି। ଗରିଲାର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ପାର୍କ କର୍ତ୍ତୃପକ୍ଷ। କୁହାଯାଏ କେବେ କେବେ ମଣିଷ ଆଉ ମଣିଷ ମଧ୍ୟରେ ଯେଉଁ ସମ୍ପର୍କ ଗଢ଼ିବାକୁ ବର୍ଷ ବର୍ଷ ସମୟ ଲାଗିଥାଏ, ତାହା କିଛି କ୍ଷଣ ମଧ୍ୟରେ ନିରୀହ ପଶୁ ସହିତ ଯୋଡ଼ି ହୋଇଯାଏ। ସେମାନେ ସାମାନ୍ୟ ସ୍ନେହ ମମତା ପାଇବା ମାତ୍ରେ ଏଭଳି ମଣିଷ ପ୍ରେମରେ ବାନ୍ଧି ହୋଇଯାଆନ୍ତି ଯେ ସାରା ଜୀବନ ସେଇଠି ବନ୍ଧା ପଡ଼ିଯାଆନ୍ତି ନିଜ ଇଚ୍ଛାରେ। ସେହିଭଳି ସମାନ ଘଟଣା ଘଟିଥିଲା ନାଦାକସି ନାମକ ଗରିଲା ନିକଟରେ। ସେ ମଧ୍ୟ ମଣିଷ ପ୍ରେମରେ ବନ୍ଧା ପଡ଼ିଥିଲା। ସୂଚନା ଅନୁସାରେ ଆନ୍ଦ୍ରେ ବୋମା ନାମକ ଜଣେ ବ୍ୟକ୍ତି ଗରିଲା ଛୋଟ ହୋଇଥିବା ବେଳେ ଖୁବ୍ ଆଦରର ସହିତ କୋଳେଇ ନେଇଥିଲେ। ରିପୋର୍ଟ ଅନୁସାରେ ମାତ୍ର 2 ମାସର ହୋଇଥିଲା ଗରିଲା। ଆତଙ୍କବାଦୀଙ୍କ ଗୁଳିରେ ମା ଗରିଲା ଚିରଦିନ ପାଇଁ ନିଘୋର ନିଦ୍ରାରେ ଶୋଇଯାଇଥାଏ, କିନ୍ତୁ ନାଦାକସି ଯେ ନିରୀହ ଶିଶୁ, ସେ ମାକୁ ଚାପୁଡ଼ି ଧରି ସେମିତି ପଡ଼ି ରହିଥାଏ। ମା ଉଠିବ ଆଉ ତାକୁ କୋଳେଇ ନେବ, କିନ୍ତୁ ସେ ମା କେବେ ଆଉ ଉଠିବନି ସେ କ'ଣ ଜାଣିଥିଲା। ଏହି ସମୟରେ ତା ପାଇଁ ଦେବଦୂତ ସାଜିଥିଲେ ଫରେଷ୍ଟ ରେଞ୍ଜର। ତାପରେ ପାର୍କ ଅନ୍ତର୍ଗତ ସେଙ୍କେ ୱେକେ ସେଣ୍ଟରକୁ ପିଲା ଗରିଲାକୁ ନିଆଯାଇ ଲାଳନ ପାଳନ କରାଯାଇଥିଲା। ଏହି ସେଙ୍କେ ୱେକେ ସେଣ୍ଟର ହେଉଛି ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି ଅନାଥ ଗରିଲାମାନଙ୍କୁ ରଖାଯାଏ, କିନ୍ତୁ 2019ରେ ପାର୍କ ରେଞ୍ଜର ମାଥ୍ୟୁ ଶମ୍ଭୁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ସେଲ୍ଫି ନେବା ପରେ ଇଣ୍ଟରନେଟ୍ ସେନ୍ସେସନ୍ ହୋଇଯାଇଥିଲା ନାଦାକସି। ଗତ କିଛି ଦିନ ହେବ ନାଦାକସିର ଶରୀର ଖୁବ୍ ଅସୁସ୍ଥ ହୋଇପଡ଼ିଥିଲା। ଅନେକ ଚେଷ୍ଟା ପରେ ନାଦାକସିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିଲା ନାହିଁ। ଶେଷରେ 26 ସେପ୍ଟେମ୍ବରରେ ନାଦାକସି କେୟାରଟେକର ବମାଙ୍କ କୋଳରେ ସବୁଦିନ ପାଇଁ ଆଖି ବୁଜିଦେଲା। ଗରିଲା ବମାଙ୍କ କୋଳରେ ଆଖି ବୁଜିଥିବା ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବମା କୁହନ୍ତି ନାଦାକସିର ସ୍ୱଭାବ ଏବଂ ଜ୍ଞାନ ପଶୁଙ୍କୁ ବୁଝିବା ଶିଖାଇ ଦେଇଥିଲା, ତେଣୁ ସେମାନଙ୍କ ସୁରକ୍ଷା ଆମର ଗୁରୁଦାୟିତ୍ୱ ହେବା ଉଚିତ ବୋଲି ମୁଁ ବୁଝି ଯାଇଥିଲି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।